ନମସ୍କାର ସାଙ୍ଗମାନେ, ଆପଣ ଏଇ ଚ୍ୟାନେଲକୁ ଲାଇଭ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଜିଠୁ ଆପଣମାନେ ସବୁଠୁ ପ୍ରଥମେ ଏଇ ସିରିଏଲ୍ ବିଷୟରେ ଅପଡ଼େଟ୍ ପାଇପାରିବେ। ତାହେଲେ ସାଙ୍ଗମାନେ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ରାତିରେ ଚିକି ଘର ଲୋକଙ୍କ ସାମ୍ନାକୁ ଆସୁଛନ୍ତି ଆଉ ନିଜ ମା ଯଶୋଦା ତାଙ୍କୁ ଅଗସ୍ତି ପରିବାରର ରାମ, ଜେଜେମା, ଜେଜେବାପା, ରତନ, ମାଧବୀ ସମସ୍ତଙ୍କୁ ଆଗରୁ ନେଇ ଆସୁଛନ୍ତି। ସାଙ୍ଗମାନେ, ଆପଣ ଦେଖିବାକୁ ପାଇବେ ଯେ ତିନି ଜଣ ଅଫିସର ରାମଙ୍କ ଘରକୁ ଆସନ୍ତି ଓ କହନ୍ତି, "ମିଷ୍ଟର ରାମ ଅଗସ୍ତି, ଆପଣଙ୍କ ଏଗ୍ରିମେଣ୍ଟ ହିସାବରେ ଆପଣ ଠିକ୍ ଟାଇମ୍ରେ ପେମେଣ୍ଟ କରିପାରିନାହାନ୍ତି।" ରାମ ଉତ୍ତର କୁହନ୍ତି, "ହେଲେ ସାର୍, ଆପଣ ଆମ ଆକାଉଣ୍ଟକୁ ପ୍ରପର୍ଟି ସିଜ୍ କରିସାରିଛନ୍ତି ଆଗରୁ।" ତାହେଲେ ଜଣେ ଅଫିସର କୁହନ୍ତି, "ଆମେ ଯାହା ବି କରିଛୁ, ରୁଲ୍ ହିସାବରେ କରିଛୁ। ଏବେ ଘର ଆଉ ସବୁ ପ୍ରପର୍ଟିର ମାଲିକାଣୀ ଅନ୍ୟ କେହି।" କାମିନୀ ରାଗିଯାଇ କହନ୍ତି, "ଏ ଘର ମୋର, ଏ ସମ୍ପତ୍ତି ବି ମୋର, ମୁଁ କାହାକୁ ଦେବି ନାହିଁ।" ଏପଟେ ଯଶୋଦା ଏଣ୍ଟ୍ରି କରି କହନ୍ତି, "ହେଲେ ମୁଁ ମୋର ଅଧିକାରକୁ ଛଡ଼େଇ ନେବି।" ତାପରେ ଜଣେ ଅଫିସର କୁହନ୍ତି, "ଏ ହେଉଛନ୍ତି ଯଶୋଦା ରାଇଚାନ୍ଦ, ଏ ଘରର ମାଲିକାଣୀ।" କିନ୍ତୁ ଯଶୋଦା କହେ, "ଏ ଘରର ମାଲିକାଣୀ ମୁଁ ନୁହେଁ, ମୋ ଝିଅ ଦୁର୍ଗା।" ତାପରେ ସାଙ୍ଗମାନେ, ଚିକିର ଜବରଦସ୍ତ ଏଣ୍ଟ୍ରି ହୁଏ। ଘରର ସମସ୍ତ ଲୋକ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଚିକି ବଞ୍ଚିଛନ୍ତି। ରାମ କହେ, "ଚିକି ବଞ୍ଚିଛି?" ତାପରେ ରୁହି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ହେଲେ ସାଙ୍ଗମାନେ, ଏଇ ଏପିସୋଡର ସିନ୍ କେମିତି ଲାଗିଲା, କମେଣ୍ଟରେ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆଉ ଯେଉଁ ଏପିସୋଡ ଆସିବ, ତାର ପ୍ରମୋ ଆପଣମାନେ ସବୁଠୁ ଆଗରେ ଜାଣିପାରିବେ। ଧନ୍ୟବାଦ।